ଶୀତ ଦିନରେ ମିଳୁଥିବା ଏଇ ନାଲି ଗାଜର କଣ କଲେ ଆପଣମାନଙ୍କୁ ଭଲ ଲାଗେ? ମତେ ତ ଏହାର ଗାଜର ହାଲୁଆ ବନେଇଲେ ଭଲ ଲାଗେ। ସମସ୍ତଙ୍କର ମଧ୍ୟ ହାଲୁଆଟା ହିଁ ପସନ୍ଦ ଲାଗୁଥିବ। ଡେରି ନ କରିକି ଚାଲନ୍ତୁ ବନେଇବା ଗାଜର ହାଲୁଆ। ସେଥିପାଇଁ ପ୍ରଥମେ ଘିଅ ଗରମ କରିକି ସେଥିରେ ଅଳ୍ପ କାଜୁ କିସମିସକୁ ଭାଜି ଦେବା। ତାପରେ ବଳକା ଘିଅରେ ତେଜପତ୍ର ସହିତ ଗ୍ରେଟ୍ କରିକି ରଖିଥିବା ଗାଜରକୁ ପକେଇ ଅଳ୍ପ ଭାଜିବା। ସିଝିବା ପାଇଁ ତାକୁ ଘୋଡେଇ ଦେବା। ତାପରେ ସେଥିରେ ସାମାନ୍ୟ ଲୁଣ ପକେଇକି ମିଶେଇ ଦେଇ ସିଝା କ୍ଷୀରକୁ ଦେଇଦେବା। କ୍ଷୀର ସହିତ ଗାଜରକୁ ପୁରା ଭଲସେ ସିଝେଇ ଦେବା। ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ମଧ୍ୟ ପକେଇବା। ଲୁଣ ପକେଇକି ଘୋଡେଇକି 70% ସିଝେଇ ଦେବେ। ଆଉ ବାକି କ୍ଷୀରରେ ସିଝେଇବେ। କ୍ଷୀରରେ ସିଝିଲେ ହାଲୁଆର ଟେଷ୍ଟଟା ଭଲ ଲାଗିବ। ଗାଜର ସବୁ ପୁରା ଭଲସେ ସିଝିଗଲା ପରେ ଆପଣଙ୍କ ଟେଷ୍ଟ ହିସାବରେ ଚିନି ଦେବେ। ଚିନିରୁ ପାଣି ବାହାରିବ, ସେ ଧୀରେ ଧୀରେ ଗାଢ ହବ। ସେଥିରେ 1 ଚାମଚ ମିଲ୍କ ପାଉଡର ପକେଇକି ଭଲସେ ମିଶେଇ ଦେଲା ପରେ ରେଡି ହେଇଗଲା ଆମର ଗାଜର ହାଲୁଆ। ସେଟା ପୁଣି 1 ମିନିଟରେ। ତାପରେ କଣ ଘରେ ବନେଇବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।